लिप्तेश्वरी बारिक द्वितीय श्रेणी रे पढ़े मु गोटे गप कहवाकू चाहूची से गपर नाम होची कुकुड़ा बजार गले कुकुड़ा छुआ बजार गले पांचटी कुकुड़ा थिले सेमाने दिने बजार गले पछरे कुकुरटिए गला सेमाने बजारରୁ ବଣଟିଏ ପଡ଼ିଲା କୁକୁଡ଼ା ଛୁଆମାନେ ବଜାରରେ ଫଳ କିଣିଲେ ତିନୋଟି ଫଳ କିଣିଲେ ସୀତାଫଳ ଆମ୍ବ କଦଳୀ ସେମାନେ ଫେରୁ ଗୋଟିଏ ବଣ ପଡ଼ିଲା ସେ ବଣରେ ଏକ ବିଲୁଆ ଆସିଲା ତା କୁକୁଡ଼ା ଛୁଆଙ୍କୁ ଖାଇବା ପାଇଁ ବଣରୁ ବାହାରି ଆସିଲା କୁକୁର ବିଲୁଆକୁ ଦେଖିକି ଭୋକିଲା ବିଲୁଆ ତାପରେ ଲୁଚି ଲୁଚି ବଣକୁ ପଳେଇଲା।